ଖୋର୍ଦ୍ଧା ସହରର ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା କବୟତ୍ରୀ କଳା ପଟ୍ଟନାୟକଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାଇପାସ୍ ରୋଡ୍ ସ୍ଥିତ ଚୈତନ୍ୟ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସାରସ୍ୱତ ସାଧକ ପୀତବାସ ରାଉତରାୟ, ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ ଓ ପ୍ରାଧ୍ୟାପକ ଗଙ୍ଗାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବିତ ପଟ୍ଟନାୟକଙ୍କ ସଂଯୋଜନାରେ ନବମ ଅବତାର ବୁଦ୍ଧ ଓ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚକ ଭାବେ ଗବେଷକ ଜାନକୀ ବଲ୍ଲଭ ପଟ୍ଟନାୟକ ଯୋଗଦେଇ ଜଗନ୍ନାଥ ଓ ବୁଦ୍ଧଙ୍କ ଉପରେ ଅନେକ ରୋଚକ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଆଲୋଚନାଚକ୍ରରେ ସହରର ବରିଷ୍ଠ ବୁଦ୍ଧିଜୀବୀ ଡକ୍ଟର ବୃନ୍ଦାବନ ପଣ୍ଡା, ଡକ୍ଟର ଧୀରେନ୍ଦ୍ର ନନ୍ଦ, ସାମ୍ବାଦିକ ସୁଜିତ ମିଶ୍ର, କବି ନୀଳାଦ୍ରୀ ଜଗଦେବ ଓ ଶିକ୍ଷାବିତ ବଳରାମ ରାଣାସିଂହଙ୍କ ନୋଟାରେ ଶକ୍ତି ଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳା ବିନୋଦ ଚେତନା ପରିଷଦର ହିଷ୍ଟୋରିକାଲ ରିସର୍ଚ୍ଚ ଜୋରନାଥ ତ୍ରିକଳୀଙ୍କ ଅକ୍ଟୋବର ସଂଖ୍ୟା ଲୋକାର୍ପିତ ହୋଇଥିଲା। ଶେଷରେ କିଶୋର ଜେନା ଧନ୍ୟବାଦ ଦେଇଥିଲେ। ଗୋଟେ ଗାଁରେ ମାନେ ବଡ଼ ବହୁକୁଟୁମ୍ବୀ ପରିବାରର ସପ୍ତମ ଶ୍ରେଣୀ ପାସ୍ କରିପାରିନଥିଲେ, ଯେଉଁ ଯାଇକିରି ବମ୍ବେ ଯାଇକିରି ଫୁଲ ବିକୁଥିଲେ ବଡ଼ ପରିବାରକୁ ପ୍ରଶ୍ନ କରିବା ପାଇଁ, ସେ ଯେଉଁ ଫୁଲ ବିକୁଥିଲେ, ତାପରେ ଗୋଟେ ଛୋଟ ଫୁଲ ଦୋକାନ କଲେ, ଘର ଆଉ ଭାଇ ଆଉ ଦୁଇ ଜଣ ଭାଇଙ୍କ ସାଙ୍ଗରେ ମିଳେ। ସେହି ସମୟରେ ଗୋଟେ ବିଜ୍ଞାପନ ବାହାରିଲା ଯେ ଆର୍ମିରେ ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ, ଲେକିନ୍ ଏଠି ବିଶେଷ କିଛି ପଇସା ହେଉନି। ସେ ଡ୍ରାଇଭର ପାଇଁ ଆପ୍ଲାଏ କରିକିରି ଗୋଟେ ଡ୍ରାଇଭର ପାଇଗଲେ, ଯୁଦ୍ଧକୁ ଚାଲିଗଲେ 12 ବର୍ଷ ସେଥିରେ ଡିଫେନ୍ସ। ସେଥିରେ ଦୁଇ ଦୁଇ ଥର ତାଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କ ସାଙ୍ଗରେ ଯେତେ ଡ୍ରାଇଭର ଯାଇଥିଲେ ସେ ପ୍ଲାଟୁନରେ ସମସ୍ତେ ମରିଯାଇଛନ୍ତି, ଏକା ବସି ଯାଇଛନ୍ତି। ଆଉ ସେ ଏଇଭଳି ଗୋଟେ ଅବସ୍ଥା ହେଲା, ପୁଣିଥରେ ଗୋଟେ ମୋତେ ରକ୍ଷା ପାଇବା ପରେ ସେ ଭାବିଲେ କ'ଣ ମୋତେ ସବୁ ବଞ୍ଚେଇଲେ କାହିଁ କ'ଣ ମୋତେ ନିଶ୍ଚିତ ଭାବରେ ମୋର ସେବା କରିବାର ଅଛି। ତେଣୁ ସେ ସ୍ୱଚ୍ଛାକୃତ ଅବସର ନେଇକି 38 ବର୍ଷ ବୟସରେ ସେ ତା ଗାଁକୁ ଫେରି ଆସିଲେ। ଗୋଟେ ଗାଁରେ କିଛି ନାହିଁ, ପାଣି ନାହିଁ, ଲୋକଙ୍କ ପାଇଁ ଚଳିବା ପାଇଁ ସମ୍ବଳ ନାହିଁ। ଅହମ୍ମଦନଗର ହେଉଛି ମହାରାଷ୍ଟ୍ରର ସବୁଠାରୁ ଶୁଷ୍କ ଜିଲ୍ଲାଟିଏ, ବର୍ଷା ପ୍ରାୟ ସେଠି ହୁଏନି। ସେ ଜାଗା ସମସ୍ତ ସମାଧାନ ସେ ଗାଁର ଈଶ୍ୱରଙ୍କୁ କୁହାଯାଏ ସ୍ମୃତି ପ୍ରସ୍ଥାନ, ତାର ପ୍ରମାଣ କରୁ। ଆଉ ସ୍ମୃତି ପ୍ରସ୍ଥାନ ହେଲା ଯାହା କୌଣସି ବ୍ୟକ୍ତି ଦ୍ୱାରା ରଚନା କରାଯାଇ ନାହିଁ। ସ୍ମୃତି ପ୍ରସ୍ଥାନ ହେଲା ଭଗବତ ଗୀତା, ଯାହା ଭଗବାନଙ୍କ ଶ୍ରୀମୁଖରୁ ମାନେ ଆମେ ଶୁଣିବାକୁ ପାଇଛେ। ଅର୍ଜୁନକୁ ଉପଲକ୍ଷ କରି ସେ କଳ୍ପନା କରିବାନି, ତାଙ୍କର ପିଲାମାନଙ୍କର ନିଶ୍ଚିତ ଉନ୍ନତି ହେବ। ତାର କାରଣ ମୁଁ ଯେତେବେଳେ ପ୍ରଥମ ପ୍ରିନ୍ସିପାଲ ହେଇନଥିଲି, ଗୀତା ଭବନ ବିନୋଦା ଭବନ କହିଲେ ପଣ୍ଡା ବାବୁ ଆପଣ ପ୍ରିନ୍ସିପାଲ ହେବେ, ସେ ମରିକି ସ୍ୱର୍ଗରେ ରହିଲେ କହିଲେ ନାହିଁ ଆପଣଙ୍କ କଥା ସତ ହେଲା ଆଜ୍ଞା। ଆଉ ଜଣେ ଲୋକ କହିଥିଲେ ଡିବି ତ୍ରିପାଠୀ ଗୋଟେ ବଡ଼ ଆଏସ୍ ଥିଲେ ସେ ପୁରା ବାଘ ଆଏସ୍। ଖୋର୍ଦ୍ଧାରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍।